ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ପ୍ରତିଥର ପରେ ଏଥର ମଧ୍ୟ ଆପଣ ବହୁତ ଭଲ ଜବ୍ ଭେଟି ହୋଇଛି, ଯେଉଁଟାକି ଓଡ଼ିଶା ପୋଲିସ ବିଭାଗରେ। ତ ପୋଲିସ ବିଭାଗରେ ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ଓଡ଼ିଶା ପୋଲିସରେ ଡ୍ରାଇଭର ପଦବୀ ପାଇଁ ଫାଙ୍କା ଅଛି। ତ ଟୋଟାଲ 232 କୋଟି ପଦବୀ ଫାଙ୍କା ଅଛି। ତ ଯେଉଁମାନେ ବି ଚାହୁଁଥିବେ, ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆବେଦନ କରିବାର ପ୍ରକ୍ରିୟା ରଖାଯାଇଛି, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ ଯେ, କିନ୍ତୁ ଆବେଦନ ଯେଉଁ ଆପ୍ଲାଏ କରିବେ ଆପଣମାନେ, ତ ସେଇଟାକୁ ଚାହିଁଲେ ଆପଣ ଆପଣଙ୍କ ନିଜ ଫୋନ୍ରେ ହେଉ କିମ୍ବା PCରେ ହେଉ ଆବେଦନ କରିପାରିବେ ନାହିଁ। ମନେ ରଖନ୍ତୁ, ନିଜ ଫୋନ୍ରେ କିମ୍ବା ଆପଣଙ୍କ ଲାପଟପ୍ରେ ଆପଣମାନେ ଆବେଦନ କରିପାରିବେ ନାହିଁ। ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କରିବା ପଡ଼ିବ ନା, ତ ନିକଟସ୍ଥ ଜନସେବା କେନ୍ଦ୍ର ଅଛି, ତ ସେଠିକି ଆପଣଙ୍କୁ ଯିବା ପାଇଁ ପଡ଼ିବ, ସେଇଠି ହିଁ ଆପଣ ଆବେଦନ କରିବା ପାଇଁ ପଡ଼ିବ। ତ ସେମାନଙ୍କୁ ଆପଣ କହିବେ କି ଓଡ଼ିଶା ପୋଲିସରେ ଡ୍ରାଇଭର ପଦବୀରେ କିଛି ଭ୍ୟାକେନ୍ସି ବାହାରିଛି, ତ ସେଠି ପକାଅ। ତ ସମ୍ପୂର୍ଣ୍ଣ ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ତ ସମସ୍ତେ ଆବେଦନ କରିପାରିବେ। ତା ସହିତ ତ ଆପଣମାନଙ୍କୁ ଯେଉଁ ଶିକ୍ଷାଗତ ଯୋଗ୍ୟତା ମଗା ଯାଇଛି, ତ ଶିକ୍ଷାଗତ ଯୋଗ୍ୟତା ସେମାନେ ମାଗିଛନ୍ତି କି ଆପଣମାନେ ଆପଣଙ୍କ ନିଜ ନାଁକୁ ଇଂଲିଶରେ ଲେଖିପାରୁଥିବେ ଆଉ ପଢ଼ି ବି ପାରୁଥିବେ, ଯେଉଁଠି ବି ଆପଣଙ୍କ ନାଁ ଲେଖାନ୍ତି ଆପଣ ପଢ଼ିପାରୁଥିବେ। ତା ସହିତ ଆପଣମାନେ ତ ଯାହା ବି କିଛି, ଯେଉଁଠି ବି କିଛି ଓଡ଼ିଶା ଭିତରେ ତ ଆପଣଙ୍କୁ ଆପଣଙ୍କ ଜବ୍ ପଡ଼ିବ, ତ ଓଡ଼ିଆରେ ଆପଣ ସମ୍ପୂର୍ଣ୍ଣ କହିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବେ, ସେ ସବୁର ରିକ୍ୱାରମେଣ୍ଟ ମଧ୍ୟ ସେମାନେ ରଖିଛନ୍ତି। ତ ତା ସହିତ ଯଦି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ କହିବି, ତ ଆପ୍ଲିକେସନ୍ ଫିସ୍ ମାତ୍ର 150 ଟଙ୍କା, ଯେଉଁଟାକି 150 ଟଙ୍କା ତ ଆପଣଙ୍କୁ ଆବେଦନର ଶୁଳ୍କ ରଖାଯାଇଛି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ସେହି ଜନସେବା କେନ୍ଦ୍ର ଦେଇ ଆପଣମାନଙ୍କର ପେମେଣ୍ଟ କରାଯିବ। ତ ସର୍ବପ୍ରଥମେ ଆପଣଙ୍କୁ କହିବାକୁ କି ପ୍ରାର୍ଥୀଙ୍କର ବୟସ, ତ ଯେଉଁମାନେ ଆବେଦନ କରିବେ ସେମାନଙ୍କର ବୟସ କେତେ ହିଁ ଦରକାର। ତ ବୟସ ସେମାନଙ୍କର 2020 ସୁଦ୍ଧା ସେମାନଙ୍କୁ 18 ବର୍ଷ ନେଇକି 23 ବର୍ଷ ବୟସ ଭିତରେ ହିଁ ଦେବ ସେମାନେ ଆବେଦନ କରିପାରିବେ। ତ ଗାଡ଼ି ଚଲାଇବା ପାଇଁ ହେଲେ ଆପଣଙ୍କୁ ଲାଇଟ୍ ମୋଟର ଭେହିକଲ୍, ଯେଉଁମାନେ କି PCR ଭ୍ୟାନ୍ କୁହନ୍ତି, ତ ସେଗୁଡ଼ାକୁ ଆପଣଙ୍କୁ ଚଲାଇବାକୁ ପଡ଼ିବ, ତାଙ୍କ ଜିପ୍ ଫିପ୍ ଚଲାଇବା ପାଇଁ ପଡ଼ିବ, ଆଉ ହେଭି ଭାରି ଯାନ ମଧ୍ୟ ଅଛି। ତ ଏ ସବୁର ଲିଙ୍କ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଚାହିଁଲେ ତା ବିଷୟରେ ଆହୁରି ମଧ୍ୟ ଅଧିକ ଜାଣିବା ପାଇଁ ପଡ଼ିବ। ତ ତଥାପି ସେମାନଙ୍କ ୱେବସାଇଟ୍ରୁ ଟୋଟାଲ 34 PDF ଫାଇଲ୍ ଆସିଛି, ତ ସବୁଯାକ ଆପଣଙ୍କୁ ଗୋଟେ ଗୋଟେ କହିଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ତ କିଛି ମୁଖ୍ୟ କିଛି ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ତ ପରୀକ୍ଷା ଫିସ୍ ଜାଣିଲେ ଆପଣ 150 ଟଙ୍କା ରହିଲା। ତାପରେ ଯେଉଁ ମାନେ ଯେଉଁ ଜାତି କାଷ୍ଟ କାଟାଗୋରୀ ଡିପାର୍ଟମେଣ୍ଟରେ ମୁଁ ଆପଣଙ୍କୁ କହୁଛି କି UR କାଟାଗୋରୀରେ ତ ଅଛି 67 ପଦବୀ ଫାଙ୍କା ଅଛି। ତ ଯେଉଁଟାକି ଅନୁସୂଚିତ ଜାତି, ଯେଉଁଟାକି SSC ମାନଙ୍କ ପାଇଁ ଅଛି 27 ପଦବୀ, ଆଉ ଯେଉଁମାନେ କି ରହିଲେ ST କାଟାଗୋରୀ, ତ ସେମାନଙ୍କ ପାଇଁ 137 ପଦବୀ ଫାଙ୍କା ଅଛି। ଏମିତି ସମୁଦାୟ ପଦବୀ 232 ପଦବୀ ଆପଣମାନଙ୍କୁ ଫାଙ୍କା ମିଳିଯାଉଛି, ତ ଯେଉଁମାନେ ବି ଚାହୁଁଥିବେ ସେମାନେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ତ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହି ରଖୁଛି, ତ ଲାଷ୍ଟ ଡେଟ୍ ଆପଣ ଯେଉଁ ଅନଲାଇନ୍ ଯେଉଁ ଆବେଦନ କରିବେ ତା'ର ଶେଷ ତାରିଖ ରହିଛି March 28 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ତ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆହୁରି ବି ମଧ୍ୟ ବହୁତ ସାରା କିଛି ଅଛି, ତ ମୁଁ ଆପଣଙ୍କୁ କହିବି। ତା ସହିତ ସବୁଠୁ ମୁଖ୍ୟ ଦରକାର ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର। ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ଯଦି ଆପଣ ଲାଇଟ୍ ମୋଟର ଭେହିକଲ୍ ଚଲାଇବେ ତାହେଲେ ଆପଣଙ୍କ ଲାଇଟ୍ ଲାଇସେନ୍ସ ହେଲେ ଚଳିବ। ଯଦି ଆପଣ ମାନେ ଭାରି ଯାନ, ଯେଉଁଟା ହେଭି ଭେହିକଲ୍ ତାଙ୍କର ଚଲାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ହେଭି ଲାଇସେନ୍ସ ଥିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ତ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିସାରିଲି। ତ ଜାଗା ମଧ୍ୟ ଆପଣଙ୍କ ପାଇଁ ରଖାଯାଇଛି, ତ 3 ଜାଗାରେ ଆପଣଙ୍କ ସିଲେକ୍ସନ୍ କରାଯିବ। ତ ଯେଉଁଟାକି ଅଛି OSAPରେ, ତ ଯେଉଁଟାକି ଅଛି, ତ ତୃତୀୟ ବାଟାଲିଅନ୍ ଯେଉଁଟାକି କୋରାପୁଟରେ ଗୋଟେ ଆପଣଙ୍କ ସିଲେକ୍ସନ୍ ହେବ, ତ ସେଇ ପାଖାପାଖି ଡିଷ୍ଟ୍ର ପିଲା ଯେଉଁମାନେ ଆବେଦନ କରିବେ ସେମାନଙ୍କ କୋରାପୁଟରେ ହେବ। ତ ଆଉ ଗୋଟେ ରଖାଯାଇଛି ସମ୍ବଲପୁରରେ ମଧ୍ୟ ସେମିତି ହେବ, ସମ୍ବଲପୁରରେ ଗୋଟେ ଜାଗାରେ ତ ତାଙ୍କର ଆପଣଙ୍କର ଟେଷ୍ଟ ହେବ। ତା ସହିତ ଆପଣଙ୍କର କଟକ OMP ସ୍କୋୟାର୍ରେ ମଧ୍ୟ ଏ ଗୋଟେ ଟେଷ୍ଟ ହେବ। ତ ଟେଷ୍ଟ ଆପଣଙ୍କ ରହିବ 2 ରହିବ, ଯେଉଁଟାକି ଆପଣ ଫିଜିକାଲି ଟେଷ୍ଟ, ମାନେ ଫିଜିକାଲି ଆପଣଙ୍କ ସବୁ ଠିକ୍ ଅଛି କି ନାହିଁ, ଆପଣ ଛୋଟା କଣାକୁ ଯାହା କିଛି ଆପଣଙ୍କ ଶରୀରର କିଛି ଡିଫେକ୍ଟ ଅଛି କି ନାହିଁ, ସେଇଟା ଫିଜିକାଲ ଟେଷ୍ଟ ସବୁ ପୋଲିସ ଚାକିରି ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ସେଇଟା ନିଅନ୍ତି। ତା ସହିତ ଆପଣଙ୍କ ଯେଉଁ ରିଟିନ୍ ଟେଷ୍ଟ ଯେଉଁ ଦରକାର କହିଲେ, ଆପଣ ଓଡ଼ିଆ ଲେଖିପାରିବେ, ପଢ଼ିପାରିବେ, ବୁଝିପାରିବେ, ଆଉ ଆପଣଙ୍କ ନିଜ ନାଁ ମଧ୍ୟ ଇଂଲିଶରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଏସବୁ ଗଲା। ଆଉ ଗୋଟେ ମୁଖ୍ୟ କଥା ଆପଣଙ୍କୁ, ଯେ ଆପଣମାନେ ଯେତେବେଳେ ଆବେଦନ କରିବେ, ତ ତା'ର ଯାହା ବି ଘର ଦେଇଛି, ଯାହା ବି କିଛି ବକ୍ସ ଦେଇଥିବ, ସେ ବକ୍ସ ଭିତରେ କ'ଣ କରିପାରିବେ ନା, ଆପଣ ସବୁ କିଛି ଆପଣଙ୍କୁ ତ ନିର୍ଭୁଲ ଭାବରେ ଇଂଲିଶରେ ହିଁ ଲେଖିବା ପାଇଁ ପଡ଼ିବ। ତ ଯେଉଁମାନେ ଆବେଦନ କରୁଥିବେ ଆପଣ ସେମାନଙ୍କୁ କହିବେ କି ସେମାନେ ଆପଣଙ୍କ ପାଇଁ ଇଂଲିଶରେ ଆବେଦନ କରିଦେବେ। ତ ଆପଣମାନେ ଇଂଲିଶରେ ହିଁ ଆବେଦନ କରିବା ପାଇଁ ପଡ଼ିବ, ଆଉ ନିର୍ଭୁଲ ଭାବରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆଉ ତା ସହିତ ଆପଣମାନେ ସବୁ କିଛି ଯାହା ବି ଘର ଦେଇଛି ସବୁ କିଛି ଆପଣଙ୍କୁ ତ ଲେଖାଲେଖି କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ଆବେଦନ କରିସାରିଲା ପରେ ଆପଣଙ୍କୁ ଫୋନ୍, ଆପଣ ଯେଉଁ ଆପଣଙ୍କ ଇମେଲ୍ ଆଡ୍ରେସ୍ କିମ୍ବା ଫୋନ୍ ଯାହା ବି ଦେଇଥିବେ, ତ ସେଠିକି ନୋଟିଫିକେସନ୍ ଆପଣଙ୍କୁ ଆସିଯିବ କି କେଉଁ ଦିନ ଆପଣଙ୍କୁ ଆଉ କେଉଁଠି ଆପଣଙ୍କ ଏକ୍ଜାମ୍ ହେବ, ତ ଆପଣଙ୍କର ସବୁ କିଛି ଡକ୍ୟୁମେଣ୍ଟ ତା ସହିତ ଆପଣଙ୍କ ସହିତ ହାତରେ ନେଇକି ମଧ୍ୟ ଯିବା ପାଇଁ ପଡ଼ିବ, ଯେଉଁଠିକି ସେ ଟାଇମ୍ ଆଉ ଥରେ ମଧ୍ୟ ଭେରିଫାଇ କରାଯିବ। ତ ଫ୍ରେଣ୍ଡସ୍, ଅଧିକ ଜାଣିବା ପାଇଁ ଆପଣ ମାନେ ଆମ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛନ୍ତି, ତ ସେ ଲିଙ୍କ୍ରେ ଯାଇକି ଆପଣ ସବୁ କିଛି ଦେଖିପାରିବେ। ତା ସହିତ ଯଦି PDF ଫାଇଲ୍ ୟା ତ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ଅଫିସିଆଲ୍ ୱେବସାଇଟ୍ରୁ ଯାହା ବି କିଛି ଆସିଛି, ତ ସେସବୁ ମଧ୍ୟ ଆପଣ ଦେଖିପାରିବେ। ତ ତଳେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ସେଠି ଯାଇ ଆପଣ ଦେଖିପାରିବେ। ତ ଦେଖନ୍ତୁ, ପଢ଼ନ୍ତୁ, ବୁଝନ୍ତୁ। ତ ଯଦି ବି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରନ୍ତୁ, ଆପଣ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଯାହାଫଳରେ କି ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9853405217। ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଯଦି ବି କିଛି ଆପଣଙ୍କ ଡାଉଟ୍ ଅଛି, ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କାହିଁକି ନା ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ଦେଉଥାଏ। ତା ସହିତ ଆପଣ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼୍ ଅଛି, ଆପଣ ସେଥିପାଇଁ ମଧ୍ୟ ଅଧିକ କିଛି ଡିଟେଲ୍ସ ଜାଣିପାରିବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।